आजिर खबर को आपनको स्वागत करुछि मु स्वाति। संपूर्ण खबर देखैबा पूर्वरु आसंतु नजर पकैबा हेडलाइन्स उपरे। कटक महानगर निगम पक्षरु स्वायत्त शासन दिवस उपलक्षे साधारण सभा अनुष्ठित। कलामाटिया शहीद मेमोरियल चैरिटेबल ट्रस्ट पक्षरु शहीद दिवस पालित। बाड़भंगा को केन्द्र कर मरणात्मक आक्रमण जड़े गुरुतर। कटक महानगर निगम पक्षरु सीडीएस स्थित विंडसर पैलेस टारे स्वायत्त शासन दिवस उपलक्षे एक साधारण सभा अनुष्ठित हो जाएगी। साधारण सभा रे बहु मान्यगण्य व्यक्ति कटक सहर ऐतिह्य एवं संस्कृति सहित सहर विकास संपर्क में आलोकपात करते। अवसर में मेयर श्री सुभाष सिंह, सांसद भर्तृहरि महताब, पूर्वतन विधायक देवाशीष सामंतराय, कटक डीसीपी पिनाक मिश्र, जिलापाल श्री भवानी शंकर चैनी, जिला परिषद सभापति किशोर मिश्र, केन्द्रांचल आरडीसी सुरेश दलाई, सीडीए उपाध्यक्ष श्री अनिल सामल एवं सहर बहु विशिष्ट व्यक्ति मानू नागरिक संवर्धना दि जाइला। एथसहित स्वायत्त शासन दिवस अवसर में विद्यालय एवं महाविद्यालय स्तर में अनुष्ठित विभिन्न प्रतियोगित कृति प्रतियोगी मानू पुरस्कृत कर। सांसद श्री भर्तृहरि महताब प्रदीप प्रज्वलन करी स्वायत्त शासन दिवस साधारण सभा को उद्घाटन करी हजार वर्ष कटक सहर ऐतिह्य एवं इतिहास संपर्क में आलोकपात करी। मेयर श्री सिंह स्वागत भाषण दे कटक सहर नाना विधि प्रकल्पर संपर्क में उल्लेख करी कहते कि कटक सहर सर्वांगीन विकास एवं प्रगति पाई सहरवासीको सहयोग कामना करथिले। केन्द्रांचल आरडीसी श्रीजुक्त दलाई, जिलापाल श्री चैनी, सीडीएर उपाध्यक्ष श्री अनिल सामल, जिला परिषद सभापति श्री मिश्र साधारण सभा में स्वायत्त शासन दिवस उद्देश्य संपर्क में निज निजर मंतव्य देथिले। सीएमसी कमिश्नर निखिल पवन कल्याण निगम विभिन्न जनकल्याण कार्यक्रम संपर्क में सूचना देथिले। अतिरिक्त कमिश्नर संजीविता राय सहर परिमल व्यवस्था एवं सफेई कार्यक्रम संपर्क में सूचना दे कहते कि सहर से अलिया आवर्जना उठाईपी तीनोटी घर संस्था को दायित्व दि जा। 4000 रु ऊर्ध सफेई कर्मचारी मैंने सहर से नियमित सफेई करुछंती। 400 रु ऊर्ध गाड़ी मध्य नियोजित होज मंतव्य परिप्रकाश करते। शेषे डेपुटी मेयर दमयंती माझी धन्यवाद अर्पण करते। कटक्रु जावेद अहमद का रिपोर्ट, डीटीवी ओडिया। बरी ब्लॉक अंतर्गत कलामाटिया शहीद पीठटारे कलामाटिया शहीद मेमोरियल चैरिटेबल ट्रस्ट पक्षर शहीद दिवस महासमारोह पालित हो जाएगी। कार्यक्रम ट्रस्टर अध्यक्ष सुखदेव परिडा सभापतित्व करथिबा बेले मुख्य अतिथि भाव जाजपुर सांसद शर्मिष्ठा सेठी योगदान करी तांको वक्तव्य रे कहितिले कि एही माटीर इतिहास वास्तवता को सम्मान दे बहु संग्रामी स्वाधीनता संग्राम रे निज जीवन को झास देथिले। सेतिमधिरु साउंटी मल्लिक, सनंद स्वाई, हाड़ीबंधु पंडा, मायधर भुया प्रमुख एही चारिजण अन्यतम सेही वीर शहीद निज जीवन को प्राणबळी दे निज माटी माँ को स्वाधीनतार स्वाद चखाइथिले। तेणु एही माटी मार इतिहास आगामी पीढ़ी पर प्रेरणार उत्स होबोली जाजपुर सांसद श्रीमती सेठी कहते। बरी विधायिका सुनंदा दास सम्मानित अतिथि भाव में योगदान करने सहित आगामी दिन में शहीद को स्मृति को अविस्मरणीय करने क्षेत्र में से अंगीकारबद्ध रहिबे बोली तांको वक्तव्य रे परिप्रकाश करथिले। मुख्य वक्ता भाव में वरिष्ठ सांबादिक रविदास जोगदे ए माटीर बास्ना, ए माटीर ऐतिह्य, ए माटीर परंपरा और अंगीकार बद्धता मते बहु परिमाण रे अनुप्राणित करिछि बोली परिप्रकाश करथिले। स्वाधीनता संग्राम 1942 मसीहा भारत छाड़ आंदोलन रे जो माने अंशग्रहण करी शहीद हेबा सहित स्वाधीनतार स्वाद ए माटी को देइछंती सेमानंकु कोटि कोटि प्रणाम बोली कहिथिले। सभा प्रारंभ रे बरी अवसर प्राप्त सेना कर्मचारी संघ पक्षरु पताका उत्तोलन करा जायथिला। प्रताप कुमार दास, देवप्रसाद सामल मंच परिचालना करथिबा बेले कार्यक्रम रे ट्रस्टी सभापति मदन मोहन पति, मेमोरियल ट्रस्टर उपदेष्टा देवेंद्र दास प्रमुख
ଯୋଗଦାନ କରିଥିଲେ। ଯାଜପୁର ବରିରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଡ଼ ଭଙ୍ଗାକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ, ଯୁବକ ଗୁରୁତର, କଲିକତା ଡାକ୍ତରଖାନାକୁ ସ୍ଥାନାନ୍ତରିତ, ନ୍ୟାୟ ପାଇଁ ପରିବା ଲୋକେ ଥାନାର ଦ୍ୱାରସ୍ଥ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କାଶିଡିଆ ଗ୍ରାମର ପରେଶ ମହାପାତ୍ରଙ୍କ ଆବାସ ଯୋଜନାରେ ଘର ଖଣ୍ଡିକ ଆସିଥିବା ବେଳେ ପରେଶ ନିଜର ପୁରୁଣା ଘରକୁ ଭାଙ୍ଗିବା ପାଇଁ ଅପରାହ୍ନ ସମୟରେ ଏକ ଜେସିବି ମେସିନ୍ ଆଣିଥିଲେ। ରାସ୍ତା ଅଣଓସାରିଆ ରହିଥିବାରୁ ଜେସିବି ମେସିନ୍ ଦ୍ୱାରା ପଡ଼ୋଶୀ ଦୁର୍ଗେଶ ନାୟକର ବାଉଁଶ ବାଡ଼ଟି ଭାଙ୍ଗି ଯାଇଥିଲା। ବାଡ଼ ଭାଙ୍ଗିଯିବାରୁ ଦୁର୍ଗେଶ ନାୟକ, ତାଙ୍କ ବାପା ବିଜ୍ଞାନ ନାୟକ, ମା ଏବଂ ସ୍ତ୍ରୀ ଉତ୍କ୍ଷିପ୍ତ ହୋଇ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଉଭୟ ପକ୍ଷରୁ ଯୁକ୍ତିତର୍କ ଶେଷରେ ଉଗ୍ର ରୂପ ଧାରଣ କରିଥିଲା। ଦୁର୍ଗେଶଙ୍କ ପରିବାର ଆକ୍ରମଣରେ ପଡ଼ୋଶୀ ପରେଶ ମହାପାତ୍ର ଗୁରୁତର ହୋଇଛନ୍ତି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ତାପରେ କଲିକତାକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଆଖି ଦୁଇଟିରେ ମାଡ଼ ହୋଇଥିବାରୁ ସେ ଦେଖିପାରୁନାହାନ୍ତି। ପ୍ରଶାନ୍ତର ପରିବାର ଲୋକେ ନ୍ୟାୟ ପାଇଁ ନାମ୍ପ ଫାଣ୍ଡିରେ ଅଭିଯୋଗ କରିଥିବା ବେଳେ ଜଳେଶ୍ୱର ପୋଲିସ ଅଭିଯୁକ୍ତ ବାପାପୁଅଙ୍କୁ ଥାନାକୁ ଡାକି ବିଳମ୍ବିତ ରାତି ପର୍ଯ୍ୟନ୍ତ ପଚରାଉଚରା କରି ଛାଡ଼ି ଦେଇଥିବା ଜଣାପଡ଼ିଛି। ଆଉ ଏହାକୁ ବିରୋଧ କରି ଗୁରୁତର ପ୍ରଶାନ୍ତଙ୍କ ପରିବାର ଲୋକେ ଆଜି ଜଳେଶ୍ୱର ଥାନାରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ନ୍ୟାୟ ପ୍ରଦାନ ପାଇଁ ନିବେଦନ କରିଛନ୍ତି। ଆମ ଘର ଭାଙ୍ଗା ହବ, ଗାଡ଼ି ନେଇଛି, ସେମାନେ ନେଇ ତ ଦେବେନି, ରାସ୍ତାର ନେଇ ତ ଦେବାନି, ସେଇର ମାରପିଟ ଦୁର୍ଗେଶ୍ୱର ନାୟକ ତା ବଂଶ ସାରା ମାରିଛି, ଇଟା କୁଟିକି ମୋ ଛୁଆର ଆଖି ଦୁଇଟା ନଷ୍ଟ କରିଦେଇଛି। କାଲିଠୁ ଆମ ଦେଢ଼ଶୁର ରାସ୍ତାରେ ଯାଉଥିଲେ, ଗାଡ଼ି ନେଇକି ଯାଉଥିଲେ, ରାସ୍ତା ଛାଡ଼ିଲେ ନାହିଁ, ଜେସିପି ନେଇ ଯାଉଥିଲେ ଘର ଭାଙ୍ଗିବା ପାଇଁ। ନବା ସମୟରେ ସେ ରାଜା ତାର ଦୁର୍ଗେଶ ନାୟକ ରାସ୍ତା ଛାଡ଼ିଲେନି, କହିଲେ ରାସ୍ତା ଦିଅ ଦେଇକି ଯିବ, ମୁଁ ତାକୁ ଗୋଟେ ହାଣିଦେବି, ଅଭାଷା ଭାଷା ଭାଷା କହିକି ଆଉ ରାସ୍ତା ଛାଡ଼ିଲେନି। ସେ କହିଲେ ରାସ୍ତା ମାନେ ସମସ୍ତଙ୍କର ଛାଡ଼ିବନି କିଛି ପାଇଁ, ଏ କଥା କହିବାରୁ ମାଡ଼ପିଟି କରିକି ତାକୁ ତାଙ୍କ ବଂଶ ସାରା ସମସ୍ତେ ଜଡ଼ିକି ଚାରି ଜଣ ଯାକ ତାଙ୍କ ରାଜା ଆମର ପୋତରାକୁ ଏମିତି ଦୁର୍ଗେଶ ନାୟକ ପିଟିଛନ୍ତି, ଆଖିରେ ଇଟା କୁଡ଼ିଛନ୍ତି, ଆଉ ତାର ଆଖି ଲାଗିବ ଦୁଇଟା ଆଖି ପୁରା ନଷ୍ଟ ହେଇଯିବ ପୁରା ଅଛନ୍ତି। ସେ ଏବେ କାଲକାଟାରେ ଅଛନ୍ତି, କାଲକାଟା ଏଫଆଇଆର୍ କରାହେଇଛି। ଆଉ କାଲି ଆମେ ନାପ ଫାଣ୍ଡିରେ ଏଫଆଇଆର୍ ଦେଇ ଯାଇକି ଏଫଆଇଆର୍ ଦେଇଥିଲୁ। ସାର୍ ଆମକୁ କହିଲେ ଯେ ନାପ ଫାଣ୍ଡିରେ ତାକୁ ନେଇଯାଇଥିଲେ, ଜଣକୁ ତାଙ୍କ ବାପାଙ୍କୁ ଆଉ ଦୁର୍ଗେଶ ନାୟକକୁ ନେଇଯାଇଥିଲେ। ତାପରେ ଆମେ ଫାଣ୍ଡିରେ ଯାଇକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆମକୁ କହିଲେ ଯେ ଥାନାକୁ ଚଲ, ଆମେ ଥାନାକୁ ଜଳେଶ୍ୱର ଥାନାକୁ ଆସିଥିଲୁ। ଜଳେଶ୍ୱର ଥାନାରେ ଆମକୁ ଛିଡ଼ା ପାଇଁ କହିଲେ, ଆମେ ଛିଡ଼ା ହେଇଛୁ। ସାର୍ ଆମକୁ କିଛି ଦରକାର ଗଲାନି, ରାତି 12:00 ଗୋଟେ ଯାଏ ଅପେକ୍ଷା ୱେଟ୍ କଲୁ। ତାପରେ ନାପ ଫାଣ୍ଡିର ଅଧିକାରୀ ଗାଡ଼ି ନେଇକି ଆସିଲେ, କହିଲେ ଯେ ତାଙ୍କୁ ଆମେ ଦେଖିଲୁ ତାଙ୍କୁ ଛାଡ଼ି ଦିଆଗଲା। ଆମର କହିଲେ କାହିଁ ସାର୍ କାହିଁକି ଛାଡ଼ାଗଲା, ତା କହିଲେ ତାଙ୍କୁ କ'ଣ ରିମାଇଣ୍ଡରେ ଛାଡ଼ି ଦିଆଯାଇଛି, ଆଉ ତୁମେ ସକାଳେ ଆସ, ଆସି ଗୋଟେ ସାଇନ୍ କରିଦେଇଯିବ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରୀ ରାଧାକୃଷ୍ଣଙ୍କ ପ୍ରେମରେ ସମସ୍ତ ଶ୍ରଦ୍ଧାଳୁଗଣ ରହିଥିଲେ ରସସିକ୍ତ। ଏହାର କାରଣ ଥିଲା ଶ୍ରୀକ୍ଷେତ୍ର ପୁରୀ ସମେତ ଏକାମ୍ର କ୍ଷେତ୍ରରେ ଚାଲିଥିବା ମହାପ୍ରଭୁଙ୍କ ପବିତ୍ର ଝୁଲଣ ଯାତ୍ରା। ମହାପ୍ରଭୁଙ୍କ ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ମଠ ପରିସରରେ ରହିଥିବା ସମସ୍ତ ଭକ୍ତଗଣ ରହିଥିଲେ ଏକାକାର। ଏଥିଲାଗି ଭୁବନେଶ୍ୱର ରବିଟକିସ୍ ଛକ ନିକଟସ୍ଥ ପ୍ରସିଦ୍ଧ ରାଧବଲ୍ଲଭ ମଠ ପରିସର ରହିଥିଲା ଚଳଚଞ୍ଚଳ। ଏଠାରେ ସନ୍ଧ୍ୟା ଆଳତି ପଢ଼ିବା ପରେ ଶ୍ରୀ ରାଧାକୃଷ୍ଣ ଏବଂ ଆଣ୍ଠୁଆ ଗୋପାଳଙ୍କୁ ଝୁଲଣ କୁଞ୍ଜରେ ବସାଯାଇଥିଲା। ସେଠାରେ ପୂଜକଙ୍କ ଦ୍ୱାରା ଭୋଗ ନୈବେଦ୍ୟ କରାଯିବା ସହିତ ଆଳତି ପ୍ରଦାନ କରାଯାଇଥିଲା। ପରେ ସେବାୟତ ଏବଂ ଶ୍ରଦ୍ଧାଳୁଗଣ ମହାପ୍ରଭୁଙ୍କୁ ଝୁଲାଇଥିଲେ। ମଠର ମହନ୍ତ ଶ୍ରୀରାମକୃଷ୍ଣ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ସମସ୍ତ ପୂଜାନୀତି ମଠର ବରିଷ୍ଠ ସେବାୟତ ସନ୍ତୋଷ କୁମାର ଦାସ ଏବଂ ସତ୍ୟଶିବ ନନ୍ଦଙ୍କ ଦ୍ୱାରା ସମାପନ କରାଯାଇଥିବା ବେଳେ ଶ୍ରୀ ପ୍ରମୋଦ କୁମାର ଦାସ, ରବୀନ୍ଦ୍ର ପଣ୍ଡା, କେଦାରନାଥ ପୁଷ୍ପାଳକ, ହରିପୋଲ ବାବା, ସୁଦର୍ଶନ ମହାନ୍ତି ଏବଂ ଅଜୟ ପାରିକ ପ୍ରମୁଖ ସହଯୋଗ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଠ ପରିସରରେ ଭଜନ କୀର୍ତ୍ତନ ନୃତ୍ୟ ଗୀତ ସହ ଧୁଡ଼ୁକି ନୃତ୍ୟ ପରିବେଷଣ କରାଯାଇଥିଲା। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଏହି ଯାତ୍ରାର ପରିବେଷଣରେ ପୁନର୍ବାର ଆଳତୀ ପ୍ରଦାନ କରାଯିବା ପରେ ଝୁଲାରେ ଝୁଲୁଥିବା ସମସ୍ତ ଦେବାଦେବୀଙ୍କୁ ସିଂହାସନକୁ ବିଜେ କରାଯାଇ ରାତ୍ର ପହୁଡ଼ କରାଯାଇଥିଲା।
ଭକ୍ତଗଣଙ୍କ ଘଣ୍ଟ ଘଣ୍ଟା ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ଭକ୍ତିମୟ ହୋଇ ଉଠିଥିଲା। ପ୍ରତିବର୍ଷ ଭଳି ଏ ବର୍ଷ ଆମ ଭୁବନେଶ୍ୱର ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ବହୁ ଆଡ଼ମ୍ବର ସହକାରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଆଖପାଖ ଅଞ୍ଚଳରୁ ସମସ୍ତ ଗୁରୁ ଭାଇ ଭଉଣୀମାନେ ଏକତ୍ରିତ ହୋଇ ପ୍ରଭୁ ରାଧାରାଣୀ ମା ରାଧାରାଣୀ ଏବଂ ଭଗବାନ କୃଷ୍ଣଙ୍କୁ ଦୋଳିରେ ଝୁଲାଇ ଅତି ଆନନ୍ଦ ସହକାରେ ସଂସାରର ମଙ୍ଗଳ କାମନା କରି ତାଙ୍କ ଝୁଲଣକୁ ଝୁଲେଇ ଝୁଲେଇ ହରିବୋଲ ହୁଳହୁଳି ମାଧ୍ୟମରେ ସମସ୍ତେ ଗଗନ ପବନ ପ୍ରକମ୍ପିତ କରି ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ମହାପ୍ରଭୁଙ୍କ ନିକଟରେ ହାତ ଧରି ପ୍ରାର୍ଥନା କଲେ। ହେ ମହାପ୍ରଭୁ ଆପଣ ବିଶ୍ୱର କଲ୍ୟାଣ କରନ୍ତୁ। ବ୍ୟୁରୋ ରିପୋର୍ଟ ଡିଟିଭି ଓଡ଼ିଆ। କଟକ ସହରର ଗାନ୍ଧୀଭବନଠାରେ ଦୋଳି ବିନା ବଜାର ମହାସଂଘ ପକ୍ଷରୁ ଏକ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଦୋଳି ମାଲିକମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ମହାସଂଘ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟରେ ସରକାରଙ୍କ ସହଯୋଗ ମଧ୍ୟ ଲୋଡ଼ିଛନ୍ତି, ଯେମିତିକି ଦୋଳିଗୁଡ଼ିକ ବୀମା ହୋଇପାରିନାହିଁ, ଯାହାଫଳରେ ଯଦି କିଛି ଅଘଟଣ ଘଟେ ତେବେ ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଏହାର ବୀମା କରାଇବା ପାଇଁ ନିବେଦନ ମଧ୍ୟ କରାଯାଇଛି। ସବୁବେଳେ ମନୋରଞ୍ଜନ କରୁଥିବା ଏହି ମାଲିକମାନେ ସାହି କମିଟି ଏବଂ ବିଭିନ୍ନ ସ୍ଥାନୀୟ ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଠାରେ ତାଙ୍କର ସୁରକ୍ଷା ପାଇଁ ନିବେଦନ କରାଯାଇଛି। ଏହାସହ ସବୁ ରାଜ୍ୟରେ ମଦ କା କୁଆ ଚାଲୁଥିବା ବେଳେ ଓଡ଼ିଶାରେ ଏହା ବନ୍ଦ ରହିଛି, ତେଣୁ ଏଠାରେ ଏହା ଚଲାଇବା ପାଇଁ ଅନୁମତି ଦେବା ପାଇଁ ମଧ୍ୟ ନିବେଦନ କରାଯାଇଛି। ମୋର ତ ଆଜି ରାଜ୍ୟ ବାହାରୁ ଯେତିକ ଦୋଳି ମାଲିକ ଅଛନ୍ତି ସମସ୍ତେ ଆଜି ଆମେ ଡକେଇଛୁ ଯେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ବାହାରେ ସବୁ ଜାଗାରେ ଗୋଟେ ମାରୁତି ମୋଟରସାଇକେଲ କୁଆଁ ସେ ଚାଲୁଛି, କିନ୍ତୁ ଆମ ଓଡ଼ିଶାରେ ବନ୍ଦ। କ'ଣ ପାଇଁ ବନ୍ଦ? ମାନେ ରୋଡ଼ରେ ବସ୍ ଆକ୍ସିଡେଣ୍ଟ ହେଉଛି କି କ'ଣ ହେଉଛି, ତା ପ୍ରତି ଲୋକ ପୁଣି ଚାଲୁଛି ବସ୍, କିନ୍ତୁ ଏଇ ଦୋଳିରେ କ'ଣ ଗୋଟେ ହେଇଗଲେ ତାକୁ ମନା। ତ ଏଇ ଦୋଳି ସଂଗଠନ ଏଇ ଯେଉଁ ଅଛି ଦୋଳି ସଂସ୍ଥା, ଏ ସଂସ୍ଥାରେ କେତେ ଓଡ଼ିଶାର ଗରିବ ଲୋକ ଚଳୁଛନ୍ତି ସରକାର ନିଜେ ଦେଖନ୍ତୁ କି ଜାଣିବା ଦରକାର ଯେ ଏଇଠାରେ 5-10 ହଜାର ସୁଖୀ ପରିବାର ଚଳୁଛନ୍ତି। ତ ଆ ପ୍ରତି ଆମର ଗୋଟେ ଦୋଳିର ଇନ୍ସୁରାନ୍ସ ପାଇଁ ଯେତେବେଳେ ଆମେ ଯାଉଛୁ ଇନ୍ସୁରାନ୍ସ କରିବା ପାଇଁ, ତ କହୁଛନ୍ତି ଏଇଥିରେ ଇନ୍ସୁରାନ୍ସ ପାଇବା ହେବନି, ତୁମର ବୁଲା ବେପାର। ତ ବସ୍ଟା ତ ବୁଲୁଛି, ଟ୍ରକ୍ଟା ବି ବୁଲୁଛି, ତାଙ୍କର ଇନ୍ସୁରାନ୍ସ କେମିତି ହେଇପାରୁଛି? କିନ୍ତୁ ଆମର ଏ ଦୋଳିଟା ଆମେ ତ ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମ ବିଜନେସ୍ ନା, ତ ଲୋକଙ୍କ ଖୁସି ପାଇଁ ଆମେ କରୁଛୁ, ତ ତା ପାଇଁ କେମିତି ଇନ୍ସୁରାନ୍ସ ହେଇପାରୁନି? ତା ପାଇଁ ଆମେ ସରକାରଙ୍କୁ ଦାବି ଦେବୁ। ମୁଖ୍ୟ କଥା ରହିଲା ଓଡ଼ିଶାରେ ଆମର ଦୋଳି ମାଲିକ ବହୁତ ଅଛନ୍ତି, ତ ରାଜ୍ୟ ବାହାରୁ ଆସୁଛନ୍ତି ଦୋଳିବାଲା, ତ ଗୋଟେ ଦୁଇଟା ମେଳା କରିକି ପଳାଉଛନ୍ତି, ତ ଆମ ସଂଘରେ ସେମାନେ ପଚାରୁନାହାନ୍ତି। ସେ ବିରୁଦ୍ଧରେ ଆମେ କିଛି ନିଷ୍ପତ୍ତି ନେଇଛୁ ଆମ ସଂଘ ତରଫରୁ ଯେତିକି ଅଛନ୍ତି। ରାଜ୍ୟ ବାହାରୁ ଯେଉଁ ଦୋଳିବାଲା ଆସୁଛନ୍ତି ସଂଘ ବିରୁଦ୍ଧରେ ଯେତେ ଯାଇକି କେଉଁଠି ଲଗାଉଛନ୍ତି, ତାଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ କରିବୁ, ଦରକାର ପଡ଼ିଲେ ରାସ୍ତାରେ ଇଏ କରିବୁ। ଗଲା। କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଟିଭି ଓଡ଼ିଆ। ସିଡିଏର 41ତମ ଫାଉଣ୍ଡେସନ ଡେ କଟକ ସିଡିଏ ସ୍ଥିତ ୱିନସନ୍ ପ୍ୟାଲେସ୍ଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୈନୀ, ସିଡିଏର ଅଧ୍ୟକ୍ଷ ଅନିଲ ସାମଲ, କଟକ ସିଏମ୍ସି ମେୟର ନିଖିଲ ପବନ କଲ୍ୟାଣ, ମେୟର ସୁବାସ ସିଂ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, କଟକ ଡିସିପି ପିନାକ ମିଶ୍ର ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସିଡିଏ ବର୍ତ୍ତମାନ ପ୍ରଗତି ପଥରେ ଆଗେଇ ଚାଲିଛି, ତେବେ ଆଗାମୀ ଦିନରେ ସିଡିଏରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇ ଏହାକୁ ଏକ ଆଦର୍ଶ ମଡେଲରେ ପରିଣତ କରାଯିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜି ସିଡିଏର 41ତମ ଫାଉଣ୍ଡେସନ ଡେ, ସିଡିଏର ଯିଏ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ଅନିଲ ସାମଲ ମହୋଦୟ, ତାଙ୍କରି ପ୍ରେରଣାରେ ଆଜି ଆୟୋଜିତ ହୋଇଥିଲା ୱିଣ୍ଡସର ପ୍ଲେସ୍ ସିଡିଏରେ 41 ଫାଉଣ୍ଡେସନ ଡେ। ଆଜି ଆମ ସହିତ ମଧ୍ୟ ଅନରେବୁଲ ମେୟର ସିଏମ୍ସି ଥିଲେ, ସୁବାସ ସିଂ ମହୋଦୟ ଥିଲେ, ସିଡିଏର ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ନିଖିଲ ପବନ କଲ୍ୟାଣ, ଯିଏକି ଆମ ସିଏମ୍ସି କମିଶନର ମଧ୍ୟ ସିଏ ଥିଲେ, କଲେକ୍ଟର କଟକ ଥିଲେ। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ ଆଜିର ଦିନ ଫାଉଣ୍ଡେସନ ଡେ। ସିଡିଏର କଟକ ଡେଭଲପମେଣ୍ଟ ଅଥରିଟି ଯେଉଁଭଳି ଭାବରେ ବିସ୍ତାର ହୋଇପାରିଛି, ଆପଣ ଦେଖିବେ କଟକ ସହରର
ଯେଉଁଭଳି ଭାବରେ ବ୍ୟୁଟିଫିକେସନ୍ ଚାଲିଛି, ଡେଭଲପମେଣ୍ଟ ଚାଲିଛି କଟକ ସହର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ରହିଛି, ଆଦେଶ ରହିଛି କଟକ ସହରକୁ ଗୋଟିଏ ଯେହେତୁ ହଜାର ବର୍ଷର ସହର ତାକୁ କେମିତି ଆମେ ଆଉଥରେ ଟ୍ରାନ୍ସଫର୍ମ କରିପାରିବା, ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ଭିଜନ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ ଭିଜନକୁ ତ୍ୱରାନ୍ୱିତ କରିବା ପାଇଁ CDAର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହୁଛି। ନିଶ୍ଚିତ ଭାବରେ ଆପଣ ଦେଖିବେ, ଖାଲି କଟକ ସହର ନୁହଁ, ଚୌଦ୍ୱାର କଥା କୁହନ୍ତୁ CDA ଅଧୀନସ୍ଥକୁ ଗଲାଣି, ଆପଣଙ୍କର ଆଠଗଡ଼ କଥା କୁହନ୍ତୁ CDA ଅଧୀନସ୍ଥକୁ ଆସିଲାଣି, ତ ତା ସାଙ୍ଗରେ ଯେତେ ବଡ଼ ପାର୍କ ଆପଣ ଦେଖୁଛନ୍ତି CDA ଦ୍ୱାରା, ତ ନିଶ୍ଚିତ ଭାବରେ CDAର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କଟକ ସହରର ଡେଭଲପମେଣ୍ଟକୁ ଆଉ ଦୁଇ ପାଦ ନେକ୍ସଟ ଲେଭେଲକୁ ନେବା ପାଇଁ CDAର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ଫେଲିସିଟେଟ୍ ମଧ୍ୟ କରାଯାଇଛି, ସମ୍ବର୍ଦ୍ଧିତ କରାଯାଇଛି CDAର ଯେଉଁମାନେ ସମସ୍ତେ ଅଫିସିଆଲ୍ସ ମାନେ ଅଛନ୍ତି। CDA ଆଉ CMC ମିଳିତ ଭାବରେ କଟକକୁ ଏକ ବଦଳାଇବା ପାଇଁ ବଡ଼ ପ୍ରୟାସ ଜାରି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି କଟକ କେମିତି ନୂଆ ରୂପରେଖରେ ଜାତୀୟ ମାନଚିତ୍ର ଆସିବା ପାଇଁ, ସେଥିପାଇଁ ବ୍ୟୟବରାଦରୁ ଆରମ୍ଭ କରି ବହୁ ପ୍ରକଳ୍ପ କଟକରେ ଆରମ୍ଭ ହୋଇଛି CDA ଆଉ CMCର ମିଳିତ ସହଯୋଗିତା। ବଡ଼ ଡାକ୍ତରଖାନା ଏମ୍ସ ପ୍ଲସ୍ କଥା କୁହାଯାଉ, ତାଳଦନା କେନ୍ଦ୍ର ନବୀକରଣ କଥା କୁହାଯାଉ, ବସ୍ ଷ୍ଟାଣ୍ଡ କଥା କୁହାଯାଉ, ନେତାଜୀ ବସ୍ ଟର୍ମିନାଲ୍ କଥା, ତାଳ ବିଶେଷ କରି ଚଣ୍ଡୀ ମନ୍ଦିର ରିନୋଭେସନ୍ କଥା କୁହାଯାଉ, 6 ଲେନ୍ ରିଙ୍ଗ ରୋଡ୍ କଥା କୁହାଯାଉ, କଟକର ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ମହା ବିଶେଷ କରି CMC ଏବଂ CDA ମିଳିତ ପ୍ରୟାସ। ଆଜି CDAର 41ତମ ପ୍ରତିଷ୍ଠା ଦିବସ, ଏହି ଉପଲକ୍ଷେ ମୁଁ ସମସ୍ତ CDAର କର୍ମଚାରୀବୃନ୍ଦ ଏବଂ କଟକ ସହରବାସୀଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ସହରକୁ ଏକ ନୂଆ ସହର ଭାବରେ ଗଢ଼ି ତୋଳିବା ପାଇଁ ପ୍ରତିଜ୍ଞା ମଧ୍ୟ ଅଛନ୍ତି, ଏବଂ ସେଇଥିପାଇଁ ଅନେକ ଗୁଡ଼ିଏ ରୂପାନ୍ତରକରଣ ପ୍ରୋଜେକ୍ଟ ହାତକୁ ନିଆଯାଇଛି। SC ମେଡ଼ିକାଲ କଲେଜଠାରୁ ଆରମ୍ଭ କରିକି ଚଣ୍ଡୀ ମନ୍ଦିର ଡେଭଲପମେଣ୍ଟ, ବସ୍ଷ୍ଟାଣ୍ଡ ନୂଆ ବସ୍ଷ୍ଟାଣ୍ଡ, ତାଳଦନା କେନାଲ ବ୍ୟୁଟିଫିକେସନ୍ ଏବଂ 426 ଏକର ଯେଉଁ ଆମର ମହାନଦୀ ପଠାର ବ୍ୟୁଟିଫିକେସନ୍ କାର୍ଯ୍ୟ ହାତକୁ ନିଆଯାଇଛି। ଏସବୁ କାର୍ଯ୍ୟ ବହୁତ ଜଲ୍ଦି ଶୀଘ୍ର ଶେଷ ହେବା ପାଇଁ ଯାଉଛି। କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV ଓଡ଼ିଆ। ଦୀର୍ଘ ଦିନ ପରେ ପୂରଣ ହେଲା ମହାନଦୀ ବିହାର ବାସିନ୍ଦାଙ୍କ ପ୍ରୟାସ। ମହାନଦୀ ବିହାରରୁ ପୁରୀ ପର୍ଯ୍ୟନ୍ତ ଚାଲିଲା ମୋ ବସ୍। ରାଜ୍ୟ ସରକାର ଲୋକମାନଙ୍କ ଗମନାଗମନ ପାଇଁ ମୋ ବସ୍ ଯୋଜନା କରିଛନ୍ତି, ଯାହାଫଳରେ ଲୋକମାନେ ସ୍ୱଳ୍ପ ଦେୟ ପୈଠ କରି ବିଭିନ୍ନ ସ୍ଥାନକୁ ଯାତାୟତ କରିପାରିବେ ବୋଲି। ତେବେ ଏହି ପରିପ୍ରେକ୍ଷୀରେ ଆଜି ପୂର୍ବାଞ୍ଚଳର ପ୍ରମୁଖ ଅଞ୍ଚଳ ମହାନଦୀ ବିହାରଠାରୁ ପୁରୀ ପର୍ଯ୍ୟନ୍ତ ମୋ ବସ୍ କାର୍ଯ୍ୟକାରୀ ହୋଇଛି, ଯାହାକି ଦୀର୍ଘ ଦିନରୁ ସ୍ଥାନୀୟ ବାସିନ୍ଦାଙ୍କ ଦାବି ରହିଥିଲା। ସ୍ଥାନୀୟ ବିଧାୟକ ତଥା ପୂର୍ବତନ ବିଧାୟକ ଏବଂ ବରିଷ୍ଠ ନାଗରିକମାନଙ୍କ ମିଳିତ ପ୍ରୟାସ ଯୋଗୁଁ ଆଜି ଏହି ଯୋଜନା କାର୍ଯ୍ୟକାରୀ ହୋଇପାରିଥିବା ପୂର୍ବତନ ବିଧାୟକ ପରିପ୍ରକାଶ କରିଛନ୍ତି। ଆଜି ଅନନ୍ତ ଗୋପାଳ ଆଶ୍ରମ, ବିଶେଷ କରି ମହାନଦୀ ବିହାର ଏବଂ ପୋତାପୋଖରୀ ନୂଆ ବଜାର ଅଞ୍ଚଳରୁ ଆଜି ଅନନ୍ତ ଗୋପାଳ ଆଶ୍ରମ ପାଖରୁ ଏୟାର କଣ୍ଡିସନ୍ ବସ୍ଟି, 2 ବସ୍ ଚାଲିବ। ପୁରୀକୁ ଯିବା ପାଇଁ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ 55 ଟଙ୍କା ଭଡ଼ା ମଧ୍ୟ ରଖାଯାଇଛି। ବରିଷ୍ଠ ନାଗରିକମାନଙ୍କ ପାଇଁ 50% ଛାଡ଼ କରାଯାଇଛି। ତେଣୁ ଏହା ଦୀର୍ଘ ଦିନର ଦାବି ଥିଲା। ପ୍ରଥମ ଅଞ୍ଚଳବାସୀଙ୍କର, ବିଶେଷ କରି MDA ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ଏବଂ ଅଞ୍ଚଳବାସୀଙ୍କର ଦାବି ଥିଲା ଏ ଅଞ୍ଚଳରୁ ମୋ ବସ୍ ସେବା ଆରମ୍ଭ କରିବା ପାଇଁ, ଯେଉଁଟାକି ବିଧାୟକ ଥିବା ସମୟରେ ମଧ୍ୟ ଲିଖିତ ଆକାରରେ ଦେଇଥିଲେ। ବିଭିନ୍ନ ଜଗତପୁରଠୁ ଆରମ୍ଭ କରି ଚୌଦ୍ୱାର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବସ୍ ଯିବା ଆସିବା କରୁଥିଲା। ଏଠି ମଧ୍ୟ ଆମେ ପ୍ରାୟ 17 ବସ୍ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସମୟରେ 6:30 ଆରମ୍ଭ ହୋଇ 8:30 ପର୍ଯ୍ୟନ୍ତ ଯାତାୟାତ କରୁଛନ୍ତି। ଆମର ବହୁତ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି, ଆଉ ଆଜି ଆଗରୁ ଆମର SC ବସ୍ ଚାଲିନଥିଲା, ଆଉ ଜେନେରାଲ ବସ୍ ଚାଲୁଥିଲା ପୁରୀ ପର୍ଯ୍ୟନ୍ତ। ଯାହା ହେଉ, SC ବସ୍ ଚାଲିଲେ ଆମର ବୟସ୍କ ଲୋକମାନେ ତା ଦେହ ପାଇଁ ଉପକୃତ ହେବେ, ଯେହେତୁ ଏ ଯେଉଁ ଗରମ ଅସହ୍ୟ ହେଉଛି, ତେଣୁ ଏଥିପାଇଁ ଆଉ ଆମର ଏଇଟା MDA ତରଫରୁ ଆଗରୁ ଦାବି ରହିଥିଲା, ତେଣୁ ସେତେବେଳେ ସେ ଜେନେରାଲ ବସ୍ ଚଲାଇ ଦେଇଥିଲେ। ତାପରେ ଆମେ ଫେର କଥାବାର୍ତ୍ତା କରିବା ପରେ AC ବସ୍ ଆଜି ଶୁଭାରମ୍ଭ ହୋଇଛି। ଶୁଣନ୍ତୁ, AC ବସ୍ ଚଲାଇବା ପାଇଁ ଆଜି ସିନା ଗୋଟେ ଶୁଭ ଦିନରେ ଆଜି AC ବସ୍ ଚାଲିବା ଆରମ୍ଭ ହେଲା, କିନ୍ତୁ ପ୍ରଥମ ମୋ ବସ୍ ଚାଲିବା ପାଇଁ ଆମେ 3 ଆଗରୁ ବହୁତ ପରିଶ୍ରମ କରିଥିଲୁ। ଏଥିରେ ଆମର ଲୋକାଲ ବିଭିନ୍ନ ଅନୁଷ୍ଠାନମାନେ ସାହାଯ୍ୟ କରିଥିଲେ, ବହୁତ ଯୋଗାଯୋଗ କରିଥିଲେ। ମୁଁ ନିଜେ ମୋର ଟିମ୍ ମେମ୍ବରକୁ ଧରି 3 ଯାଇଛି କ୍ରୁଟ୍ ଅଫିସ୍କି ଏବଂ ଗୋଟେ ଡିସାଇଡ଼ କରିଥିଲୁ। ଏବେ ଆମେ ରିସେଣ୍ଟଲି 4-5 ଜଣ ଯାଇଥିଲୁ କ୍ରୁଟ୍ର ଜେନେରାଲ ମ୍ୟାନେଜରକୁ ଭେଟିଥିଲୁ, ଯେ ଗୋଟେ AC ବସ୍ ଦିଅନ୍ତୁ ପୁରୀକି।
तेणु से जहाँ हूँ कौन सी रकम आडजस्ट कर आज एसी बस आज आरंभ है दिनक दुई थर जाऊ दुई थर आसद्वारा कौन लाभ है आम पूर्वांचल जो वयस्क लोक मैंने अच्छा से द्वारा जावासिया कले सुविधा है मात्र 100 टंका जावासिया करेंगे। कटक्रु जावेद अहमद रिपोर्ट डीजीबी ओडिया। श्रावण पूर्णिमा अवसर में हजार हजार संख्यक भक्तों गहली कलाहांडी जिलार ऐतिहासिक बेलखंडी श्री श्री धवलेश्वर शैवपीठ से लागि रही अगणित भक्त आनंद बसी आनंद बजार भोग ग्रहण करते महा आनंद चली श्रीरामचरित मानस परायण गायिका भाव जोगदे जन्ममयी दीक्षित एवं वर्षाराणी बरिहार व्यास खुशी झुमि उठी भक्त भक्तों मनरे आनंदर लहरी खेली उठी गीतर ताले ताले भक्त झुमि उठी कि मनोरम दृश्य से भक्त भगवान मध्य घटी अपूर्व मिलन भक्ति विभोर हो झुमि उठी हजार हजार श्रद्धा हरिबल हूलहुी ध्वनि कंपी उठी श्री श्री धवलेश्वर महादेव मंदिर परिसर पाग निर्मल रही श्रद्धा समागम मध्य बढ़ा बहु दूर दूरा श्री श्री धवलेश्वर बाबा दर्शन पर छुट्टी आसी श्रद्धा निरंतर लग रही मंदिर में भक्तों भिड़ श्री श्री धवलेश्वर मंदिर में चलुवा श्रीरामचरित मानस परायण आज समाप्त हो मंदिर लग रही भिड़ समाप्त हो बहु संख्यक श्रद्धा एगदान करते समस्ते मिलमिशी श्री हरिहर रामों प्रतिमूर्ति को आज विसर्जन करहांडी सुशांत मल्लिक रिपोर्ट डीटीवी ओडिया। खबर शेष करने पूर्व पुणि थे आसतु नजर पकेबा हेडलाइंस उपरे। कटक महानगर निगम पक्षर स्वायत्त शासन दिवस उपलक्षे साधारण सभा अनुष्ठित कलामाटिया शहीद मेमोरियल चैरिटेबल ट्रस्ट पक्षर शहीद दिवस पालित बाड़भंगा को केन्द्र कर मरणात्मक आक्रमण जड़े गुरुतर आज खबर को ये रखुची नमस्कार। डीटीवी ओडिया देखिवा पाई सब्सक्राइब करूँ एवं बेल आइकन को मध्य दबाई दिंटू।